ଆରେ ହେ ମୁଁ ଶଙ୍କର କଥା ଭୁଲି ଯାଇଥିଲି। ହେଲେ ହେଇନେ ଫୋନ କରୁଛି। ଆଦିତ୍ୟ କାହାକୁ ହେଲେ ବି ଭୁଲିଯିବନି। ହସନାଲି ସାଙ୍ଗ ଆରେ ହେ କଣ କରୁଛୁ? କାଲିକି ମୋ ଜନ୍ମଦିନ, ଯେମିତି ହେଲେ ଟିକେ ଆସିବାକୁ ପଡିବ। ତାହେଲେ କାଲିକି ଦେଖା ହେବା। ଠିକ ଅଛି ରଖୁଛି, କାଲି ଆସିଲେ ସାଙ୍ଗ ହିଁ କଥା ହବା। ହଉ ହଉ ରଖୁଛି ଭାଇ ସାଙ୍ଗ। ଆସିବି କହିଲା। ତାହେଲେ ଯିବା, ଆମେ ଗେଷ୍ଟ ମାନଙ୍କ ଅପେକ୍ଷାରେ ରହିବା। ଠିକ ଅଛି ସିନାଲି, ତାହେଲେ ଯିବା। ବୁଝିଲ ସାବିତ୍ରୀ, ଆରେ ତମେ ତ ଜାଣିଛ, ଆରେ ଆମ ପିଲାମାନେ ଗଲେ କୁଆଡେ? ଆଜି ମୋର ହଉଛି ଆମ ବଡ ପୁଅ ଆଦିତ୍ୟର ଜନ୍ମଦିନ। ଆରେ ପିଲାମାନେ ଗଲେ କୁଆଡେ? ଏପର୍ଯ୍ୟନ୍ତ କାହାର କଣ ଦେଖା ନାହିଁ। ଏଇଠି ଶୁଣିଲ, ଏଇ ତ ସମସ୍ତ ପିଲା ମିଶି ଆସିଲେଣି। ଆମେ ଟିକେ ଅପେକ୍ଷାରେ ରହିବା। ଓ ସାବିତ୍ରୀ, ତାହେଲେ ଠିକ ଅଛି, ସେଇ ପିଲାମାନଙ୍କ ଅପେକ୍ଷାରେ ଆମେ ଜଗି ରହିବା। ତାଙ୍କେ ଆସିଲେ ପଚାରିବେ ଯିବା। ହଁ ଆରେ ହେ ସାବିତ୍ରୀ, ଆରେ ଦେଖଛ ଏ ଆମ ପିଲାମାନେ ପହଞ୍ଚିଲେନି। ହଁ ଆରେ ପିଲାମାନେ, ଭଗବାନ ସର୍ବଦା ତୁମର ମଙ୍ଗଳ କରୁଥୁ। ଆରେ ପିଲାମାନେ ସମସ୍ତେ ଆସିଗଲେ ତ? ହଁ ବାପା, ଆମେ ସମସ୍ତେ ଆସିଯାଇଛୁ। ବୌମା, କେକ୍ କେଟେଲ ସବୁ ଆସିଯାଇತು ତ ମା? ହଁ ବାପା, ମୁଁ ସବୁ ରେଡି କରିଛି। ଏଇ ଆସୁ ନା, ତୁମେ କେକ୍ କାଟି ନେବା ଆସ। ଆରେ ଠିକ ଅଛି ସିନାଲି। ଆରେ ଦେଖିଛ କଣ, ସମୟ ବହୁତ ହେଲାଣି, ଜନ୍ମଦିନ ଆରମ୍ଭ କର। ହଁ ବାପା, ଏଇନେ ମୁଁ କେକ୍ କାଟି ମୋ ଜନ୍ମଦିନ ଉତ୍ସବଟା ଆରମ୍ଭ କରୁଛି। ହଁ ରେ, ବୁଝିଲି ପୂଜା, ଆଜି କାହିଁ କେଜାଣି ମତେ ବହୁତ ଖୁସି ଲାଗୁଛି। ଭାଇ ମତେ ବି ନା କାହିଁକି ଜାଣେ ଆରେ ହେ ସାବିତ୍ରୀ, ଆରେ ଦେଖିଛ ମୋ ପିଲାମାନେ କେମିତି ଖୁସିରେ ଅଛନ୍ତି? ମତେ ବି ବହୁତ ହଁ ସାବିତ୍ରୀ, ମୋ ପିଲାମାନଙ୍କୁ ଖୁସି ହେଇଛି। କାହିଁକି ଜାଣେ ହଁ ରେ ମା, ବହୁତ ଖୁସି ମତେ ଲାଗୁଛି। ବି ବହୁତ ଖୁସି ଲାଗୁଛି। ଭାଇ ଆଜି ବହୁତ ଏନ୍ଜୟ କରିବା ନା? ଆସ ନା। ସାବିତ୍ରୀ ଦେଖୁଛ ମୋ ପିଲାମାନେ କେମିତି ଖୁସିରେ ଅଛନ୍ତି? ହଁ ବାପା, ହଁ ଆଜି ବହୁତ ହଁ ରେ ମା, ଆଜି ମୋର ହଉଛି আরে পিলাମାନେ ଜନ୍ମଦିନ ତ ଶେଷ ହେଇଗଲା। ହଁ ବାପା, ଆରେ ଚାଲ, ମତେ ମୋ ଗେଷ୍ଟ ମାନେ ମୋର ଅପେକ୍ଷାରେ ଅଛନ୍ତି। ବାପା, ଠିକ ଅଛି। ଆଜି ସମସ୍ତେ ଏକାଠି ଅଛୁ ମାନେ ଗୋଟେ ଫ୍ୟାମିଲି ଫଟୋ ନବା। ହଁ ବାପା, ପୂଜା ଠିକ କଥା କହୁଛି। ଆରେ ତମମାନେ କହୁଛ ବୋଲେ ମୁଁ କାହିଁକି ମନା କରିବି? ଦେଖିଲ ସାବିତ୍ରୀ, ଆମ ପିଲାମାନେ କେମିତି ଖୁସିରେ ଅଛନ୍ତି। ପୂଜା ଆଉ ଠିକ କଣ ଅଛି। କହୁଛ ସୋନାଲି? ହଁ ବାପା, ହେଲା ଆସ ସମସ୍ତେ ମିଶି ଗୋଟେ ଫଟୋ କାଢେଇବା। ହରେ ମା, ତାହେଲେ ଠିକ ଅଛି।
ଜନ୍ମଦିନରେ ମତେ ଜମା ଭଲ ଲାଗୁନି। ମତେ କେମିତି ବା ଭଲ ଲାଗିବ ସେ? ଶଙ୍କର ଆସିଥିଲେ ସତରେ ମତେ ବହୁତ ଖୁସି ଲାଗିଥାନ୍ତା। ଆରେ କହ ତ, ଶଙ୍କର ଆସିବେ ବୋଲି କଥା ଦେଇଥିଲେ, କଣ ହେଲା ଶଙ୍କର ଆସିଲେନି? ଆରେ କହ ତ, ଶଙ୍କର ଆସିବେ ବୋଲି କଥା ଦେଇଛନ୍ତି ଯେତେବେଳେ ଶଙ୍କର ନିଶ୍ଚୟ ଆସିବେ। ମୁଁ ଟିକେ ଅପେକ୍ଷା କରିବି। ଶଙ୍କର ଆସିବ ବୋଧେ। ଆରେ କଣ ରଖିଛ? ମୁଁ ତୁମ ପାଇଁ ନା ମିଠା ରଖିଛି। ଆରେ ହେଇସୁନାଲି ତମେ ମତେ ମିଠା ପସନ୍ଦ ବୋଲି ଏ ଯାଏ ତମେ ମନେ ରଖିଛ? ଆଉ କେମିତି ବା ଭୁଲିଯିବି ଯେ ତୁମର ମିଠା ପସନ୍ଦ ବୋଲି? ଆରେ ଜାଣ ନା ମୋ ପାଟିରୁ ନା ଆରେ ଲାଲ ହଗଲାଣି। ସତରେ ମୁଁ ତୁମକୁ ନ ଦେଖିଲେ ପାଗଳି ହେଇଯାଇ ଶଙ୍କର। ଆରେ ହେଇସୁନାଲି ମୁଁ ମଧ୍ୟ ନା ତମକୁ ବହୁତ ମିସ୍ କରୁଥିଲି ଲୋ। ଏ ଶଙ୍କର, ତୁମେ ପୁରା ହଉଛ ମୋ ଜୀବନ, ତୁମେ ମୋ ସପନ। ସତ କହୁଛ ନା? ସତ କହୁଛି ଶଙ୍କର। ଆଇ ଲଭ୍ ୟୁ ସୋନାଲି। ଆଇ ଲଭ୍ ୟୁ ଶଙ୍କର। তুমি মো জীবন, তুমি মো সপন, আরে সত কହୁଛ সোনালি? তুম পাই ছুরি যায় এ মন। জীবনরে তুমে আসি দেই গল কেতে খুশি। আরে ধীরে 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 হেই গলা আম প্রেম বন্ধন। তুমি মো জীবন, তুমি মো সপন, তুম পাই ছুরি যায় এ মন। জীবনরে তুমি আছি দেই গল কেতে খুশি। আরে ধীরে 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 হেই গলা আম প্রেম বন্ধন, আম প্রেম বন্ধন, আম প্রেম বন্ধন। କଣ କରୁଛ ପୂଜା? ମୁଁ ତ ଜମା କିଛି ବୁଝିପାରୁନି, ତୁ କଣ କରୁଛ? ଭାଉଜ ଆଉ ଆକ୍ଟିଂ କରିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି। ଶଙ୍କର ଭାଇ ତୁମର ଏମିତି
ବ୍ୟବହାର ଆଶା କରାଯାଉନଥିଲା ତୁମେ ହେଉଛ ମୋ ବଡ଼ ଭାଇର ସାଙ୍ଗ ସାଙ୍ଗ ସହିତ ଏମିତି ବିଶ୍ୱାସଘାତକତା କରୁଛୁ କାହିଁକି? ହଁ ପୂଜା ମୁଁ ତ ବଡ଼ ଭାଇର ସାଙ୍ଗ ଆଉ ସୋନାଲିର କ୍ଲାସମେଟ୍। ତମେ ଦୁଇ ଜଣ କିଲୋମିଟର ନେଇପାର କିନ୍ତୁ ସାମନ୍ତରାୟ ପରିବାରର ବଡ଼ ବୋଉ ହେଇ ଏମିତି କାମ କରିବାର ସମ୍ପୂର୍ଣ୍ଣ ଭୁଲ ବାଟ ସମ୍ପୂର୍ଣ୍ଣ ଭୁଲ। ମୁଁ ଜାଣିନଥିଲି। କଥାକୁ ସୀମା ଟପି ଗଲଣି ଆଉ ପକ୍ଷେ করে তোমার ভালো ପାଉଛ କଣଟି କହୁଛ? ପାଉଛ ସାମନ୍ତରାୟ ପରିବାରର ମାନ ସମ୍ମାନକୁ ତମେ ମାଟିରେ ମିଶାଇ ଦେବାକୁ ଚାହୁଁଛ। তোমার কোন বাত হচ্ছে মাঠে মিশাইবি কি সাত করে টেক ପାଉଛ କଥାକୁ ସୀମା ଟପି ଗଲଣି ଆଉ ବେଶୀ କୁହନି। ଶଙ୍କର ଲେଟ୍ରେ ଆସିଲି ବୋଲି ମୋ ହାତ ଧରି କ୍ଷମା ମାଗୁଥିଲି। ତୁମ ବଡ଼ ଭାଇର ବେଷ୍ଟ ଫ୍ରେଣ୍ଡ ହଉଛନ୍ତି ଶଙ୍କର। ସୋନାଲି କଣ ହେଇଛି? କଣ ହେଇଛି ପୂଜା? ତମମାନେ ଏତେ ପାଟି କରୁଛ କାହିଁକି? ଆରେ କିଏ କହୁନ କାହିଁକି? ଆରେ ସାଙ୍ଗ ଶଙ୍କର, ଆରେ ସାଙ୍ଗ ତୁ କେତେବେଳେ ଆସିଲୁ? ହଁ ସାଙ୍ଗ ଏ ଜଷ୍ଟ ହିଁ ପହଞ୍ଚିଲି। ଆଉ ସୋନାଲି ତମମାନେ କିଛି କହୁନ କାହିଁକି? ଆଉ କଣ ବା କହିବି? ଏକ ସାଙ୍ଗ ମୋର ତ ବଡେ ଫଙ୍କସନ ମୁଁ ଆଟେଣ୍ଡ ନ କରିପାରିଲା ନା ସୋନାଲି ମୋତେ ଅଭିମାନ କଲା। ତାର ହାତ ଗୋଡ଼ ଧରି କ୍ଷମା ମାଗୁଥିଲି। ହଁ ତ ପୂଜା ଏହା ଦେଖି ଅନ୍ୟ ଅର୍ଥରେ ନେଇ ଆମେ ଦି ଜଣକୁ ଖରାପ ଭାବୁଛି। ଖରାପ ଭାବୁଛି ତୁମ କେଲା ଭଉଣୀ। ନା ଭାଇ ନା ଏମାନେ ସବୁ ମିଛ କଥା କହୁଛନ୍ତି। ଚୁପ କର। ଆରେ ହେ ଶଙ୍କର ହଉଛି ମୋ ପିଲାଦିନ ସାଙ୍ଗ ଆଉ ସୋନାଲି ହଉଛି ତୋ ଭାଉଜ। ହଁ ଭାଇ ତୋ ସାଙ୍ଗ ତୋତେ ଧୋକା ଦେବାକୁ ଚେଷ୍ଟା କରୁଛି। ଚୁପ କର। ଏ ପୂଜା ଆରେ ହେ ତୁ ମୋ ସାଙ୍ଗକୁ ସନ୍ଦେହ କରୁଛୁ? ମୋତେ ତ ମାରିବା ଜୀବନରେ ବଦଳ। ନା ଭାଇ ତୁ ନା ମୋ ସାଙ୍ଗକୁ ସନ୍ଦେହ କରୁଛୁ? ଭାଉଜ ଶଙ୍କର ଭାଇ ମାରିବା ଜୀବନରେ ବଦଳ ପୂଜା। ଆରେ ଆଦିତ୍ୟ ଆରେ କଣ ହେଇଛି? ଏତେ ବଡ଼ ପାଟି କରିଛ କାହିଁକି? ବାପା ପୂଜା ପାଗଳି ହେଇଯାଇଛି। ଆରେ ତୁ ହେ କଣ କହୁଛୁ? ହଁ ବାପା ତମେ ତ ଜାଣିଛ ଶଙ୍କର ହଉଛି ମୋ ପିଲାଦିନ ସାଙ୍ଗ ଆଉ ସୋନାଲି ହଉଛି ମୋ ଭାବି ଭଦ୍ରୀ। ସେ ନା ଏମାନଙ୍କୁ ଦୁହେଁଙ୍କୁ ପ୍ରେମ ସମ୍ପର୍କ ଅଛି ବୋଲି ସନ୍ଦେହ କରୁଛି। ଆରେ କହ ଆଦିତ୍ୟ ଆରେ କଣ ହେଇଛି? ହଁ ବାପା କହ ପୂଜା ଆରେ କଣ ହେଇଛି? ବହୁମା କହ ବହୁମା ଆରେ କଣ ହେଇଛି? ଆରେ ସମସ୍ତେ ଚୁପ ରହିଗଲ କାହିଁକି? କି ଆଶ୍ଚର୍ଯ୍ୟ କଥା କହ। ଆରେ କଣ ହେଇଛି କହ ମୁଁ ସବୁ ସତ କଥା କହୁଛି ବାପା। ଆଦିତ୍ୟର ଜନ୍ମଦିନରେ ଶଙ୍କର ଲେଟ୍ରେ ଆସିଲି ବୋଲି ମୋ ହାତ ଧରି କ୍ଷମା ମାଗୁଥିଲି। ଏହି ଦୃଶ୍ୟକୁ ପୂଜା ଦେଖି ଶଙ୍କର ଆଉ ମତେ ଖରାପ ଭାବୁଛନ୍ତି। ପୂଜା କହିଲା ଏ ଝିଅ ତୋ ଭାଉଜ ଯା କହିଲା ହେ କଥା କଣ ସତ? ମୁଁ ନିଜ ଆଖିରେ ଦେଖିଛି ହେଲେ ଭାଇ ବିଶ୍ୱାସ କର
କରୁନାହାନ୍ତି। ଆରେ ଚୁପ କର! ଆରେ ହେ ତୁ ମୋ ସାଙ୍ଗକୁ ସନ୍ଦେହ କରୁଛୁ? ଆରେ ଆଦିତ୍ୟର ସାଙ୍ଗ ତ ଜନ୍ମଦିନରେ ଆସିବାର ବିଳମ୍ବ ହେଲା ବୋଲି ସୋନାଲିର ହାତ ଧରି କେମା ମାଗୁଥିଲା। ଏହା ଦେଖି ତୁ ସନ୍ଦେହ କରୁଛୁ? ଏ ନାଇଁ! ଭୁଲ ଝିଅ ତୋ ପରି ଝିଅ ହେଇ ଦୁନିଆରେ ନଥିବେ। ତୋତେ ହାଜି ମୁଁ ମାରି ମାରି ହାତ ଗୋଡ଼ ଭାଙ୍ଗିଦେବି। ହଁ ତୋତେ ହାଜି ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। ନା ମୁଁ ତୋ କଥା ଶୁଣିବାକୁ ଚାହିଁନି। ମୁଁ ପରା ହଉଛି ତ ବଡ଼ ଭାଉଜ। ତୁ ମିଛ କହୁଛି। ତୋ ମୁହଁରେ ଟିକେ ଲାଜ ଲାଗୁନି? ଆରେ ନା ମୁଁ ତ ଛାଡ଼ିବିନି। ତମେ କଣ ମୋ ଝିଅକୁ ମାରୁ ମାରୁ ମାରିଦେବ ନା କଣ? ଛି ସାଙ୍ଗ ଏମିତି ଗୋଟେ ସଂସ୍କାର ନଥିବ ପରିବାର ଆସିନ। ମୁଁ ମସ୍ତ ବଡ଼ ଭୁଲ କଲି ସାଙ୍ଗ। ସାଙ୍ଗ ତୁ କଣ କହୁଛୁ? ଆରେ ହେ ସାଙ୍ଗ ଆରେ ତମ ମାନଙ୍କୁ ନା ମୋ ନିଜ ବାପା ମା ବୋଲି ଭାବୁଥିଲି। ହେ ମୋ ପରିବାର କଣ ତୋ ପରିବାର ନୁହଁ? ବାସ୍ ସାଙ୍ଗ ବାସ୍ ବହୁତ ହେଇଗଲା। ଏ ସାଙ୍ଗ ଏ ସାଙ୍ଗ ପିତା, ଦେଖିଲୁ ତୋରି ପାଇଁ ମୋ ସାଙ୍ଗ ମତେ ଠେଲି ଦେଇକି ଚାଲିଗଲା। ବୁଝିଲ ସାବିତ୍ରୀ ଏ ଝିଅଟା ମୋ ବୋଉକୁ ସନ୍ଦେହ କରୁଛି କିନ୍ତୁ ଏ ଝିଅକୁ ଜୀବନରେ ମାରିଦେବାକୁ ଇଚ୍ଛା ହଉଛି। ଏ ଝିଅଟା ଆମ ଘରକୁ ଭାଙ୍ଗି ଦେବାକୁ ବସିଛି। ହଁ ସାବିତ୍ରୀ ସେ ଭାଙ୍ଗି ଦେବାକୁ ବସିଛି। ବୁଝିବାକୁ ଚେଷ୍ଟା କର ବାପା। ମୁଁ ମିଛ କଥା କହୁନି। ମୁଁ ଯାହା ଦେଖିଛି ତାହା ହିଁ କହୁଛି। ଆରେ ତୁ ମିଛ କହୁଛୁ? ସେ କଣ ହଉଛି ତ ବଡ଼ ଭାଉଜ? ନା ମୁଁ ତୋ କଥା ଶୁଣିବାକୁ ଚାହେଁନି। ଏମିତି କଥା କହିବାରୁ ତ ମୋର ଟିକେ ଲାଜ ଲାଗୁନି। ମୁଁ ତୁମକୁ ହାତ ଛାଡୁଛି ବାପା। ମୁଁ ତୋତେ କହିଲି ନା ମୁଁ ତୋ କଥା ଶୁଣିବାକୁ ଚାହେଁନି। ବିଶ୍ୱାସ କର। ଆଉ ଯଦି ମୁଁ ରାଗିଗଲେ ନା କାହାକୁ ଛାଡ଼ିବିନି। ଆଜି ସତ କହି ଭୁଲ ମୁଁ କରିଛି। ମାର ନା ଗୋଡ଼